ଜୟ ଜଗନ୍ନାଥ। ଆଜି ଆମେ ଜାଣିବା, ଆଗକୁ ଆସୁଥିବା 17 ଜୁନରେ ଶନିଦେବ ବକ୍ରି ହେବେ। ସେହି ବକ୍ର ଦୃଷ୍ଟି ସମସ୍ତଙ୍କ ଉପରେ ପଡ଼ିଲେ ମଧ୍ୟ ଏହି ପାଞ୍ଚଟି ରାଶି ଉପରେ ପଡ଼େ ନାହିଁ। ଏହି ପାଞ୍ଚଟି ରାଶି ପାଇଁ କୁପ୍ରଭାବ ପକାଏ ନାହିଁ। ଆସନ୍ତୁ ଜାଣିବା। ଶନିଦେବ ଆପଣଙ୍କୁ ପ୍ରତ୍ୟେକ ଥର କଷ୍ଟ ଦେବେ, ଏହା ମଧ୍ୟ ଆବଶ୍ୟକ ନୁହେଁ। କିନ୍ତୁ ରାଶି ଏପରି ଅଛନ୍ତି, ଯେଉଁମାନଙ୍କ ଉପରେ ଶନିଦେବ କଦାପି ବକ୍ର ଦୃଷ୍ଟି ପକାନ୍ତି ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଶନିଦେବକୁ ଗ୍ରହମାନଙ୍କର ବିଚାରପତି ଭାବେ ମାନ୍ୟତା ଦିଆଯାଇଛି। ଜଣେ ବ୍ୟକ୍ତି ଯେପରି କର୍ମ କରିବ, ତାଙ୍କୁ ଶନିଦେବଙ୍କ ଠାରୁ ସେହିପରି ଫଳ ମିଳିବ। ଅବଶ୍ୟ ଲୋକମାନେ ଶନିଦେବଙ୍କ ନାମ ଶୁଣିଲେ ଭୟଭୀତ ହୁଅନ୍ତି। ହେଲେ ଶନିଦେବ ଆପଣଙ୍କୁ ପ୍ରତ୍ୟେକ ଥର କଷ୍ଟ ଦେବେ, ଏହା ମଧ୍ୟ ଆବଶ୍ୟକ ନୁହେଁ। କେତେକ ରାଶି ଏହିପରି ଅଛନ୍ତି, ଯେଉଁମାନଙ୍କ ଉପରେ ଶନିଦେବ କଦାପି ବକ୍ର ଦୃଷ୍ଟି ପକାନ୍ତି ନାହିଁ। ଏହି କାରଣରୁ ଏହି ରାଶିର ଲୋକମାନେ ସର୍ବଦା ସଫଳତା ପାଇଥାନ୍ତି। ତେବେ ଏହି ରାଶିମାନେ କିଏ, ଆସନ୍ତୁ ଜାଣିବା। ବୃଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ର ଏବଂ ଶନିଙ୍କ ମଧ୍ୟରେ ବନ୍ଧୁତା ରହିଛି। ସେଥିପାଇଁ ଶନିଦେବ ଏହି ଲୋକମାନଙ୍କ ଉପରେ ଅଧିକ ପ୍ରଭାବ ପକାନ୍ତି ନାହିଁ। ଯେତେବେଳେ ଶନି ସାଢ଼େ ସାତ ଚାଲିଥାଏ, କେବଳ ସେହି ସମୟରେ ହିଁ ବୃଷ ରାଶି ଉପରେ ପ୍ରଭାବ ପଡ଼ିଥାଏ, କିନ୍ତୁ ତାହା ବି ଅଳ୍ପ ସମୟ ପାଇଁ। କର୍କଟ ରାଶି। କର୍କଟ ରାଶିଙ୍କ ଉପରେ ମଧ୍ୟ ଶନିଦେବ ବକ୍ର ଦୃଷ୍ଟି ପକାନ୍ତି ନାହିଁ। ଏହି ଲୋକମାନେ ଶନିଦେବଙ୍କ ଧନ ଏବଂ ସମ୍ମାନ ଲାଭ କରନ୍ତି। ଶନିଙ୍କ ଦୃଷ୍ଟିରୁ ଏହି ରାଶିର ଉପରେ ମଧ୍ୟ ଅଳ୍ପ ସମୟ ପାଇଁ ପଡ଼ିଥାଏ। ଏହି ଲୋକମାନେ ଭଗବାନ ଶନିଙ୍କ କୃପାରେ ଅଗ୍ରଗତି କରନ୍ତି। ତୁଳା ରାଶି। ତୁଳା ରାଶି ମଧ୍ୟ ଶନିଦେବଙ୍କ ପ୍ରିୟ ରାଶି। ଯଦି ତୁଳା ରାଶିର ଲୋକମାନେ ଅନ୍ୟମାନଙ୍କୁ ଦୟା ଦେଖାଇ ସାହାଯ୍ୟ କରନ୍ତି, ତେବେ ଶନିଦେବ ସେମାନଙ୍କୁ ସଫଳତା ପାଇଁ ଅଧିକ ସାହାଯ୍ୟ କରନ୍ତି। ଜୀବନରେ ସଫଳ ହେବା ସହିତ ଉଚ୍ଚ ପଦବୀରେ ମଧ୍ୟ ପହଞ୍ଚିଥାନ୍ତି। ମକର ରାଶି। ଶନିଦେବ ସର୍ବଦା ମକର ରାଶିର ଲୋକମାନଙ୍କ ଉପରେ ଆଶୀର୍ବାଦ ରଖନ୍ତି। ସେ ମଧ୍ୟ ଏହି ରାଶିର ସ୍ୱାମୀ। ସେଥିପାଇଁ ମକର ରାଶି ଲୋକମାନଙ୍କୁ ଶନିଦେବଙ୍କ ଖରାପ ପ୍ରଭାବ ମଧ୍ୟ ଭୋଗିବାକୁ ପଡ଼େ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ଲୋକମାନଙ୍କ ଉପରେ ଶନିଦେବ ସର୍ବଦା ନିଜ ଆଶୀର୍ବାଦ ପ୍ରଦର୍ଶନ କରନ୍ତି ଏବଂ ସେମାନଙ୍କୁ କୌଣସି ବଡ଼ ବଡ଼ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ମାତା ଲକ୍ଷ୍ମୀ ମଧ୍ୟ କୁମ୍ଭ ରାଶିର ଲୋକମାନଙ୍କ ପ୍ରତି ଦୟାଳୁ ଭାବ ଦେଖାଇଥାନ୍ତି। ଆପଣମାନେ ଜାଣିଲେ, ଏହି ପାଞ୍ଚଟି ରାଶି ଉପରେ ଶନିଙ୍କର କୁପ୍ରଭାବ ପଡ଼େ ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।